ଏମିତି ହେଲା ମାନେ ମୋର ଭାଜ ବାହାରେ ବାହାରିଥିଲା, ସେତେବେଳେ ବାଘ ଆସିକରି କାମୁଡ଼ି ଦେଲା ହାତରେ। ତାପରେ ମୁଇଁ ଡାକିଲା, ଡାକିଥିଲା ଭାଜ ଆସରେ ଆସରେ କହୁଛି। ତାପରେ ଯାଇକରି ମୁଇଁ ଧରିଲି ଇଏରେ ଗୋଡ଼ ଆର ସେଟା ଧରିଲି। ତାପରେ ଏଠି କାମୁଡ଼ି ଦେଲେ ଆମକୁ କେତେ ବଡ଼ ବାଘଟା? ବାଘଟା ହବ ବେଶୀ ବଡ଼ ନା, ଏତିକି ବଡ଼ଟା ହବ। ତାପରେ ସେ ଦୌଡ଼ି ପଳେଇ, ହଁ ତାପରେ ମୁଇଁ ଛାଡ଼ିଦେଲି ଆଉ ଏଠି କାମୁଡ଼ି ଦେଲେ। କେତେ ଡର ଲାଗିଥିଲା ବାଘଟା ଯେତେବେଳେ ଆସି କାମୁଡ଼ିଥିଲା? ଆସିଥିଲା ପୁରା ରାତି 3 ସମୟ ବେଳେ। ଭାଉଜଙ୍କର କ'ଣ ହେଇଛି? ଭାଉଜ ସିଏ ବି କାମୁଡ଼ି ଦେଇଛି ହାତ। ତମର କ'ଣ କ'ଣ ହେଇଛି? ଆମର ହାତରେ କାମୁଡ଼ି ଦେଇଛି। ବାଘ ଆଗରୁ କେବେ ଆସେ ନା ଆଜି ଫାର୍ଷ୍ଟ ଟାଇମ୍ ତମ ଘରକୁ? ନାଇଁ ଆସି ନାହିଁ। ତମ ଘରକୁ ପଳେଇ ଆସିଥିଲା? ହଁ। ଏନେଇ କାହାକୁ ଲେଖିକି ଅଭିଯୋଗ କରାହେଇଛି? ଏନେଇ ଥାନାରେ କେଉଁଠି ଅଭିଯୋଗ କରାହେଇଛି? ଆମର ତ ରାତିରେ ଆସିଲା ଏଇଟା ଜାଣିନି। ଏବେ ସୁସ୍ଥ ଅଛନ୍ତି? ହଁ।